ମିଛ କଥା ପ୍ରଚାର କରି ଭାରତକୁ ବୈଶ୍ୱିକ ସ୍ତରରେ ବଦନାମ କରୁଥିଲେ ଅଷ୍ଟ୍ରେଲିଆର ଲେଖକ ସିଜେ ୱଲମ୍ୟାନ୍। ଫେକ୍ ନ୍ୟୁଜ୍ ପ୍ରଚାର କରୁଥିବାରୁ ଟ୍ୱିଟର ଭାରତରେ ତାଙ୍କର ଆକାଉଣ୍ଟକୁ କଲା ବ୍ୟାନ୍। ଇସଲାମିକ କଟ୍ଟରପନ୍ଥୀଙ୍କ ପ୍ରତି ପ୍ରେମ, ହିନ୍ଦୁତ୍ୱ ପ୍ରତି ଚିଡ଼ା ହେଉଛି ତାଙ୍କର ଚରିତ୍ର। ଭାରତ ବିରୁଦ୍ଧରେ ମିଛ କଥାମାନ ପ୍ରଚାର କରି ପ୍ରପାଗଣ୍ଡା କରୁଥିବାର ଏକ ଶକ୍ତିଶାଳୀ ଇକୋସିଷ୍ଟମ ରହିଛି। ଏଥିରେ ଭାରତ ସମେତ ଭାରତ ବାହାରର ଲୋକମାନେ ମଧ୍ୟ ସାମିଲ ଅଛନ୍ତି। ଭାରତରେ ରହି ଭାରତକୁ ବଦନାମ କରୁଥିବା ଲୋକଙ୍କର ତ ସଂଖ୍ୟା ଢେର ଅଧିକ। କିଛି ଭାରତୀୟ ବିଦେଶରେ ରହି ଭାରତକୁ ବଦନାମ କରିଥାନ୍ତି, ତେବେ କିଛି ଏପରି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ବିଦେଶୀ, ସେମାନେ ମଧ୍ୟ ସୋସିଆଲ ମିଡିଆରେ ଫେକ୍ ଭିଡିଓ ସେୟାର କରିଥାନ୍ତି ଓ ଭାରତକୁ ଅସହିଷ୍ଣୁ ଦେଶ ଓ ହିନ୍ଦୁମାନଙ୍କୁ ଅସହିଷ୍ଣୁ ବୋଲି ଚିତ୍ରିତ କରିବାକୁ ଚେଷ୍ଟା କରିଥାନ୍ତି। ଏଭଳି ଜଣେ ବିଦେଶୀ ହେଉଛନ୍ତି ସିଜେ ୱଲମ୍ୟାନ୍। ସେ ଲଗାତାର ଭାବେ ମିଥ୍ୟା ହିନ୍ଦୁ ବିରୋଧୀ ପୋଷ୍ଟମାନ କରିଥାନ୍ତି। ଗତ ଜୁନ୍ ମାସ 15 ଦିନ କରିଥିବା ଏହି ପୋଷ୍ଟକୁ ଏକ ପୋଲିସ କର୍ମୀ ଜଣେ ମୁସଲମାନ ଲୋକକୁ ଧରି ନେଉଛି। ସେ ଏହି ଭିଡିଓକୁ ପୋଷ୍ଟ କରି ଲେଖିଥିଲେ, ହିନ୍ଦୁତ୍ୱ ଦ୍ୱାରା ରେଡିକାଲାଇଜ୍ଡ ପୋଲିସ କିପରି ଜଣେ ବୟସ୍କ ମୁସଲମାନ ଲୋକ ସହ ବ୍ୟବହାର କରୁଛି। ସେ ଏହି ମିଥ୍ୟା ପୋଷ୍ଟକୁ ସେୟାର କରିବା ପରେ ଏହି ଭାରତ ଓ ହିନ୍ଦୁ ବିରୋଧୀ ଇକୋସିଷ୍ଟମର ଅନ୍ୟ ଲୋକମାନେ ମଧ୍ୟ ସକ୍ରିୟ ହୋଇ ଏହାକୁ ସେୟାର କରିବା ସହ ଭାରତ ଓ ହିନ୍ଦୁତ୍ୱକୁ ଗାଳି ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓର ଯାଞ୍ଚ ପରେ ଜଣାପଡ଼ିଲା ଯେ ଭିଡିଓଟି ବର୍ତ୍ତମାନର ନୁହେଁ, ବରଂ 2 ତଳର। ଉତ୍ତରପ୍ରଦେଶ ପୋଲିସ ସ୍ପଷ୍ଟ କରିଥିଲା ଯେ 2 ତଳେ କରୋନା ଯେତେବେଳେ ଭୟାବହ ସ୍ଥିତିରେ ଥିଲା, ସେତେବେଳେ କରୋନା ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେତେବେଳେ ଯିଏ ବି ଗାଇଡ୍ଲାଇନ୍ ଉଲ୍ଲଂଘନ କରୁଥିଲା ସମସ୍ତଙ୍କୁ ଏହିଭଳି ନିଆଯାଉଥିଲା। ପୋଲିସ ହିନ୍ଦୁ ମୁସଲମାନ ନଦେଖି କରୋନା ଗାଇଡ୍ଲାଇନ୍ ଉଲ୍ଲଂଘନକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା। ତେଣୁ 2 ପୁରୁଣା ଭିଡିଓକୁ ଏହି ଅଷ୍ଟ୍ରେଲିଆର ଲେଖକ ଜଣକ ସେୟାର କରି ସମାଜରେ ବୈମନସ୍ୟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଏହି ଅଷ୍ଟ୍ରେଲିଆର ଲେଖକ ପ୍ରଥମ ଥର ପାଇଁ ଏପରି କରିନାହାନ୍ତି। ଅଧିକାଂଶ ସମୟରେ ସେ ଏପରି ଫେକ୍ ଭିଡିଓ ଓ ଫଟୋମାନ ସେୟାର କରିଆସୁଥିଲେ। ଏହାକୁ ନେଇ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବାରମ୍ବାର ଭାରତ ସରକାରଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ। ଶେଷରେ ଏହି ଭାରତ ବିରୋଧୀ ବ୍ୟକ୍ତିର ଟ୍ୱିଟର ହ୍ୟାଣ୍ଡେଲ ଉପରେ ଭାରତରେ ରୋକ ଲାଗିଥିବାରେ ସେମାନେ ଖୁସି ବ୍ୟକ୍ତ କରିବା ସହ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।